ଜାଣି ନ ଜାଣି ବାଟର ଦୋଷ ପରାଜୟ ପରେ ଦୋଷାରୋପ ରାଜନୀତି ପଦମପୁରରେ ପ୍ରଚାର ବେଳେ ବାହାସ୍ଫୋଟ ହାରିବା ପରେ ବିରୋଧୀଙ୍କ ମୁହଁ ଟାଣ ଭୋଟ ଫିକ୍ସିଂ କହି ଭୋଟରଙ୍କୁ ବଦନାମ କରିବାକୁ ଉଦ୍ୟମ ଲୋକେ କିନ୍ତୁ ଗ୍ରହଣ କରିବାକୁ ନାରାଜ ସମୀକ୍ଷକଙ୍କ ଚେତାବନୀ ବିନାଶକୁ ଖୋଲା ଆମନ୍ତ୍ରଣ ସଠିକ୍ ସମୀକ୍ଷା ନ କଲେ ସତ୍ତା ହରାଇବା ଥୟ ସଂଘର୍ଷରୁ ଶିଖର ବସ୍ କଣ୍ଡକ୍ଟରଙ୍କ ପୁଅ ହିମାଚଳର ମୁଖ୍ୟମନ୍ତ୍ରୀ ହିଲ୍ଷ୍ଟେଟ୍ରୁ କଂଗ୍ରେସର ନୂଆ ଇନିଂସ ସିମ୍ଲାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ ଉପମୁଖ୍ୟମନ୍ତ୍ରୀ ହେଲେ ମୁକେଶ ଅଗ୍ନିହୋତ୍ରୀ ଉପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ ରାହୁଲ ଓ ପ୍ରିୟଙ୍କା ମତଭେଦ ଭୁଲି ଆସିଲେ ପ୍ରତିଭା ସିଂ କହିଲେ ହିମାଚଳର ବିକାଶ ପାଇଁ କରିବେ କାମ ଏଣିକି ବର୍ଷକ ଚାରିଥର ହେବ ପ୍ୟାରେଣ୍ଟ ଟିଚର ମିଟିଂ 5G ସ୍କୁଲ ରୂପାନ୍ତରଣ ନେଇ ଅଭିଭାବକଙ୍କୁ କରାଯାଉଛି ଅବଗତ ଘରେ ଶୈକ୍ଷିକ ବାତାବରଣ ସୃଷ୍ଟି ନେଇ କରିବେ ବିଚାର ବିମର୍ଶ ଶିକ୍ଷାର ବିକାଶ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଭିଭାବକଙ୍କ ପ୍ରଶଂସା ଚଳିତ ଶିକ୍ଷାବର୍ଷରେ ସାମିଲ ହେବନି ନୂଆ କୋର୍ସ ଡାଇବେଟିସ୍ରୁ ମିଳିବ ସମ୍ପୂର୍ଣ୍ଣ ଆରୋଗ୍ୟ ପାଖ ମାଡ଼ିବ ନାହିଁ କ୍ୟାନ୍ସର ଭଳି ରୋଗ ଓଡ଼ିଶାରେ ମିଲେଟ୍ ମ୍ୟାନ୍ ବୁଝାଉଛନ୍ତି ମାଣ୍ଡିଆର ଉପକାରିତା ନିଜ ଅନୁଭୂତି ବର୍ଣ୍ଣନା ସହ ନିରୋଗ ରହିବା ପାଇଁ ବାଟ ଦେଖାଉଛନ୍ତି ଡକ୍ଟର ଖାଦର ଭଲି 66 ବର୍ଷ ବୟସରେ କୌଣସି ରୋଗ ଛୁଇଁ ନାହିଁ କି କେବେ ଖାଇନାହାନ୍ତି ଔଷଧ 25 ବର୍ଷ ହେଲା ଦିନକୁ ଥରେ ମିଲେଟ୍ ପଞ୍ଚଦାନା ଖାଇ ଫିଟ୍ ପଡ଼ୋଶୀ ହାତ ଟେକାକୁ ଆଉ ଅନେଇବନି ରାଜ୍ୟ ଚାଷୀଙ୍କ ଚିନ୍ତା ଦୂର କଲେ ରାଜ୍ୟ ସରକାର ରବି ଫସଲ ପାଇଁ ଯୋଗାଇଲେ ବିହନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କଲା ବିହନ ନିଗମ 75% ରିହାତିରେ ଯୋଗାଇଲା ପ୍ରାମାଣିକ ଆଳୁ ପିଆଜ ରସୁଣ ବିହନ ଡିବିଟି ଜରିଆରେ ବ୍ୟାଙ୍କ ଖାତାକୁ ଯାଉଛି ଅର୍ଥ ସୁନା ଫସଲରେ ହସିବ କ୍ଷେତ ହସିବ ଚାଷୀ ଅଧିକାରୀ ନାହାନ୍ତି ପୋଲିସ ହାତ ବନ୍ଧା ଅପେକ୍ଷାରେ ଗଡ଼ୁଛି ସମୟ ଦୟନୀୟ ସ୍ଥିତିରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ନାହାନ୍ତି ସାଇଣ୍ଟିଫିକ୍ ଅଫିସର 2 ବର୍ଷ ପରେ ମଧ୍ୟ ମିଳିପାରୁନି ରିପୋର୍ଟ ଚାର୍ଜସିଟ୍ ଦାଖଲରେ ବିଳମ୍ବ ଯୋଗୁଁ ଖସି ଯାଉଛନ୍ତି ଦୋଷୀ ଲାଇ ଡିଟେକ୍ସନ ୟୁନିଟ୍ର ମଧ୍ୟ ସମାନ ଅବସ୍ଥା ତଦନ୍ତ ଦିଗହରା ହେଉଥିବା ଅଭିଯୋଗ ଢେଙ୍କାନାଳରେ ପଥର ମାଫିଆଙ୍କ ଗୁଣ୍ଡାରାଜ ଅଧରାତିରେ ଜଙ୍ଗଲ ଭିତରେ ଟପିଲେ ସବୁ ସୀମା ଡିଏଫ୍ଓଙ୍କୁ ମରଣାନ୍ତକ ଆକ୍ରମଣ ମାଙ୍କଡ଼ା ଚୋରାଚାଲାଣ ବେଳେ ଅଟକାଇଥିଲେ ଜିଲ୍ଲା ବନଖଣ୍ଡ ଅଧିକାରୀ ପଥରରେ ମୁଣ୍ଡକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ଥାନାରେ ଏତଲା 6 ଗିରଫ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ ଏବଂ ସରିଲା କ୍ୱାର୍ଟର ଟକ୍କର ଏବେ ସେମି ରୋମାଞ୍ଚ ଫିଫା ବିଶ୍ୱକପ୍ ଟପ୍ 4ରେ ଆର୍ଜେଣ୍ଟିନା କ୍ରୋଏସିଆ ଫ୍ରାନ୍ସ ମରକ୍କୋ ମଧ୍ୟରେ ଲଢ଼େଇ ପ୍ରଥମଥର ଆଫ୍ରିକୀୟ ଦେଶ ମରକ୍କୋଙ୍କର ଦମଦାର ଏଣ୍ଟ୍ରିକୁ ନେଇ କ୍ରେଜ୍ କ୍ୱାର୍ଟରରୁ ବିଦା ହେଲା ପର୍ତ୍ତୁଗାଲ ରୋନାଲ୍ଡୋଙ୍କ ଟ୍ରଫି ସ୍ୱପ୍ନ ଧୂଳିସାତ ଫ୍ୟାନ୍ ନିରାଶ ସେପଟେ ମେସି ମ୍ୟାଜିକ୍କୁ ଅପେକ୍ଷା ତୃତୀୟ ଥର ଲାଗି ଚାମ୍ପିୟନ୍ ନେଇ ବଢ଼ିଲା ଆଶା